ଜିଲ୍ଲା ଡୁଙ୍ଗୁରିପାଲି ଓଡ଼ିଶା ଆଦର୍ଶ ବିଦ୍ୟାଳୟ ଫଟାମୁଣ୍ଡାରେ ଭିଏମ୍ଡିସି ବୈଠକ ଜିଲ୍ଲାପାଳ ନୃପରା ସାହୁଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଅତିରିକ୍ତ ଜିଲ୍ଲାପାଳ ଅଞ୍ଜଲିନା ପ୍ରଧାନ, ଆସିଷ୍ଟାଣ୍ଟ ଜିଲ୍ଲାପାଳ ସତ୍ୟବ୍ରତ ସାହୁ, ବିଇଓ ଗଣେଶ କିଷାନ ଏବଂ ଅନ୍ୟ ଭିଏମ୍ଡିସି ମେମ୍ବର ମଧ୍ୟ ଯୋଗ ଦେଇଥିଲେ। ବିଦ୍ୟାଳୟର ଅଧ୍ୟକ୍ଷ ହିମାଂଶୁ କୁଅଁର ଅତିଥିଙ୍କୁ ଆମନ୍ତ୍ରିତ କରିବା ସହ ବିଦ୍ୟାଳୟର ସଫଳତା ବିଷୟରେ ବିବରଣୀ ପ୍ରଦାନ କରିଥିଲେ। ବିଦ୍ୟାଳୟରେ କିପରି ଉନ୍ନତି ସାଧିତ ହେବ ସେ ଉପରେ ସବିଶେଷ ଆଲୋଚନା ହୋଇଥିଲା। ଉକ୍ତ ସଭାରେ ଜିଲ୍ଲାପାଳ ମହୋଦୟ ଯଥାଶୀଘ୍ର ଛାତ୍ରୀ ନିବାସରେ ଛାତ୍ରୀଙ୍କ ରହିବା ବ୍ୟବସ୍ଥା ଓ ବିଦ୍ୟାଳୟ ସମ୍ମୁଖରେ ଉନ୍ନତମାନର ଖେଳପଡ଼ିଆ ତିଆରି କରାଯିବ ବୋଲି କହିଥିଲେ। ପରିଶେଷରେ ଜିଲ୍ଲାପାଳ ଶ୍ରେଣୀଗୃହରେ ପାଠ ପଢ଼ାଇବା ସହ ଶିକ୍ଷା ଏବଂ ଶିକ୍ଷକର ମହତ୍ତ୍ୱ ବିଷୟରେ ଛାତ୍ରଛାତ୍ରୀଙ୍କୁ ଅବଗତ କରାଇଥିଲେ।